ଅର୍ଗସ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି ସେ ପବିତ୍ର ମୁହୂର୍ତ୍ତ ଯେଉଁଥିରେ କି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ ଲୀଳା କରୁଛନ୍ତି, ବାହୁଡ଼ୁଛନ୍ତି ଆଜି ତାଙ୍କର ସେହି କର୍ମସ୍ଥାନକୁ, କର୍ମଭୂମିକୁ, ଜନ୍ମଭୂମିର କାର୍ଯ୍ୟକାଳ ଯେଉଁ ସାତ ଦିନରେ ସିଏ ତାଙ୍କର ସମ୍ପନ୍ନ କରାଇଛନ୍ତି, ସମାପନ କରାଇଛନ୍ତି। ଏବଂ ବାହୁଡ଼ା ଯାତ୍ରାରେ ଯେତେବେଳେ ମହାପ୍ରଭୁ ବାହୁଡ଼ିବେ, ସେହି ଗୁଣ୍ଡିଚା ମନ୍ଦିରର, ଗୁଣ୍ଡିଚା ଘରର ଯେଉଁ ତତ୍ତ୍ୱ ରହିଛି, ଟିକିଏ ଆମେ ସେ ବିଷୟରେ ଯଦି ପର୍ଯ୍ୟାଲୋଚନା କରିବା, ତାହେଲେ ଆମେ ଜାଣିପାରିବା ଯେ ସେ କ'ଣ ପାଇଁ ସେ ତାକୁ ଯଜ୍ଞବେଦୀ ବା କର୍ମବେଦୀ ବା ତାକୁ ମହାବେଦୀ ବୋଲି କୁହାଯାଏ। ତେଣୁ ମହାବେଦୀ ବା ଜନ୍ମବେଦୀର ତତ୍ତ୍ୱ ଅନେକ ରହିଛି ଗୁଣ୍ଡିଚା ଘରର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପ୍ରବେଶ ଯେତେବେଳେ କଲେ ପହଣ୍ଡିରେ ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ମନ୍ଦିରକୁ, ସେ ସିଂହଦ୍ୱାର ଦେଇ ଯାଇଥିଲେ। ଏଠି ଦୁଇଟି ଦ୍ୱାର ଆପଣମାନେ ଦେଖିପାରିବେ। ଗଲା ଦିନ ମହାପ୍ରଭୁ ଯାଇଥିଲେ ସିଂହଦ୍ୱାର ଦେଇ, କିନ୍ତୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଆସିବେ ଆଉ ଗୋଟିଏ ଦ୍ୱାର ଦେଇ, ତାହା ହେଉଛି ନାକଚଣା ଦ୍ୱାର। ଆପଣମାନେ ଦେଖୁଛନ୍ତି ସେହି ପବିତ୍ର ଦ୍ୱାରକୁ, ଏବଂ ସେହି ନୃତ୍ୟାଙ୍ଗନାମାନେ ମହାପ୍ରଭୁଙ୍କ ସମର୍ପଣ କରିବା ପାଇଁ, ତାଙ୍କର ନୃତ୍ୟକୁ, ନିଜକୁ ସମର୍ପଣ କରିବା ଉଦ୍ଦେଶ୍ୟରେ ଏହି ନୃତ୍ୟରତା ଶିଳ୍ପୀମାନେ, ଏମାନେ ମଧ୍ୟ ନୃତ୍ୟରତା ଅଛନ୍ତି ବଡ଼ଦାଣ୍ଡରେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ନୃତ୍ୟ, ଯାହାକି ମାହାର ନୃତ୍ୟ, ତାପରେ ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ, ଏହି ତିନୋଟି ନୃତ୍ୟର ଆଜି ସେବା ଅର୍ପଣ କରିବେ ନୃତ୍ୟଶିଳ୍ପୀମାନେ। ରଥତ୍ରୟ ସଜ୍ଜିତ ହୋଇ ରହିଛନ୍ତି। ତେଣୁ ଆମେ ଯେଉଁ କହୁଥିଲେ, ଆଲୋଚନା କରୁଥିଲେ, ଏହି ଉତ୍ପତ୍ତି ସ୍ଥଳ ମହାପ୍ରଭୁଙ୍କର, ମମୋତ୍ପତ୍ତିଶ୍ଚ ନିଳୟମ୍ ପ୍ରୀତି କୁଳନ୍ ମମ ଶାଶ୍ୱତମ୍ ବହୁକାଳମ୍ ସ୍ଥିତଶ୍ଚାହଂ ମମାସ୍ମିନ୍ ପ୍ରୀତି ଉତ୍ତମା। ସ୍କନ୍ଦପୁରାଣ ଉତ୍କଳଖଣ୍ଡ କହୁଛନ୍ତି ଯେ ଏହି ସ୍ଥାନଟି ମୋର ଉତ୍ପତ୍ତି ନିଳୟ, ମହାପ୍ରଭୁଙ୍କର ଉତ୍ପତ୍ତି ସ୍ଥାନ, ଜନ୍ମସ୍ଥାନ, ଏବଂ ଏଇଟା ତାଙ୍କର ପ୍ରୀତିପ୍ରଦ ସ୍ଥାନ, ବହୁତ ସୁନ୍ଦର ସ୍ଥାନ। ଯେଉଁ ଜନ୍ମ ମାଟିକୁ ଆମେ ଯେତେବେଳେ ଗାଁକୁ ଫେରନ୍ତି, ଯେଉଁଠି ଯିଏ ଚାକିରି କରିଥାନ୍ତୁ ନା କାହିଁକି, ବିଦେଶ ଗମନ କରିଥାନ୍ତୁ ନା କାହିଁକି, ଅନ୍ୟ ଜାଗାକୁ ଯାଆନ୍ତୁ ନା କାହିଁକି, ଯେତେବେଳେ ନିଜ ଘରକୁ ଯେଉଁମାନେ ଫେରନ୍ତି, କେତେ ଆନନ୍ଦ ଲାଗେ ସତ। ମାଆଙ୍କୁ ଭେଟିବେ ଏବଂ ପଖାଳ ଖାଇବେ, ପୋଡ଼ପିଠା ଖାଇବେ, ମା ପୋଡ଼ପିଠା କରିକି ଦେବେ, ମାଉସୀ ଆସି ଦେବେ ପୋଡ଼ପିଠା, ବାଟରେ ଖାଇବେ ମହାପ୍ରଭୁ। ତେଣୁ ଏହି ପୁରୁଣା କଥାଗୁଡ଼ିକ ଆମର ଯେଉଁ ସବୁ ରହିଛି, ଗ୍ରାମ୍ୟ ଚଳଣୀ ଯେଉଁ ରହିଛି, ମହାପ୍ରଭୁ ବା ସେଗୁଡ଼ା କିଭଳି ଭାବରେ ଭୁଲିବେ। ତେଣୁ ଜନ୍ମ ମାଟିକୁ ଆସିଛନ୍ତି, ଜନ୍ମବେଦୀର କର୍ମ କରିଛନ୍ତି, ଏବଂ ଗଲାବେଳେ ମାଉସୀ ଘର ଦେଇକି ମଧ୍ୟ ସେ ପୋଡ଼ପିଠା ଖାଇବେ। ତେଣୁ ସେହିଭଳି ଭାବରେ ଏଇ ଯେଉଁ ସ୍କନ୍ଦପୁରାଣ କହୁଛନ୍ତି ଯଜ୍ଞବେଦୀ ଏବଂ ତା'ର ତତ୍ତ୍ୱ, ଇଏ ସନ୍ନିକଷ୍ଟ ଆମର ଯେଉଁ ରହିଛି ଗୁଣ୍ଡିଚା ଘର ସମ୍ମୁଖରେ ବର୍ତ୍ତମାନ ଦେଖୁଛନ୍ତି ସେହି ଦ୍ୱାର, ନାକଚଣା ଦ୍ୱାର। ତେଣୁ ନାକଚଣା ଦ୍ୱାରର ସେହି ଅପୂର୍ବ ସାଜେଣୀ, ପୁଷ୍ପ ବିମଣ୍ଡିତ ଦ୍ୱାର, ପୁଷ୍ପରେ ସଜ୍ଜିତ ହୋଇଛି ସେହି ଦ୍ୱାର, ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷାରତ। ଏପଟେ ରହିଛନ୍ତି ଶଙ୍କର ଭଗବାନ, ସିଏ ପ୍ରଣତ ମୁଦ୍ରାରେ ଅଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇ। ସେପଟେ ଅଛନ୍ତି ବ୍ରହ୍ମା, ଗୋଟିଏ ପାର୍ଶ୍ୱରେ ରହିଛନ୍ତି ବ୍ରହ୍ମା, ସେହି ପ୍ରଣତ ମୁଦ୍ରାରେ ଅଛନ୍ତି, ଏବଂ ଆଉ ଗୋଟିଏ ଦ୍ୱାରରେ ଅଛନ୍ତି ଶଙ୍କର। ତେଣୁ ଶଙ୍କର ମଧ୍ୟ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଏହି ଦ୍ୱାରର ଦୁଇଟି ଯେଉଁ ରହିଛନ୍ତି ମହତ୍ତ୍ୱ ରହିଛି, ବ୍ରହ୍ମା ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ଶଙ୍କର ରହିଛନ୍ତି। ଆପଣମାନେ ଦେଖିଲେ ସେହି ରଥତ୍ରୟକୁ, ଦେଖୁଛନ୍ତି କିପରି ଭାବରେ ରଥତ୍ରୟ ସଜ୍ଜିତ ହୋଇକି ଅଛନ୍ତି, ଏବଂ ସେହି ରଥରେ ମହାପ୍ରଭୁ ଆସି ବିରାଜମାନ ହେବେ। ରଥ ବର୍ତ୍ତମାନ ଶୂନ୍ୟ ଅଛନ୍ତି, ସେ ପୂର୍ଣ୍ଣ ହେବେ। ଏହି ଶୂନ୍ୟ ସ୍ଥାନ ପୂରଣ ହେବ ମହାପ୍ରଭୁ ବିଜୟ ହେଲା ପରେ।